ଭିନ୍ନ ତିଥି ଓ ଭିନ୍ନ ଏକ ପରମ୍ପରା ଘୋଷଯାତ୍ରାର ଦିନକ ପରେ ରଥ ଟଣା ଏକ ଭିନ୍ନ ତିଥି ଓ ଭିନ୍ନ ପରମ୍ପରାରେ ଧର୍ମଗଡ଼ ବ୍ଲକ ଛତିଶଗଡ଼ ରାଜ୍ୟ ସୀମାନ୍ତରେ ଥିବା ବୁଢ଼ୀମୁଣ୍ଡାଠାରେ ରଥଯାତ୍ରା ପାଳିତ ହୋଇଯାଇଛି। ଆଷାଢ଼ ମାସ ପ୍ରତିପଦା ତୃତୀୟରେ ସର୍ବତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ପାଳିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୁଢ଼ୀମୁଣ୍ଡାରେ ଏହାର ଏକ ଦିନକ ପରେ ରଥଯାତ୍ରା ପାଳିତ ହୁଏ। ଦୀର୍ଘ 32 ବର୍ଷ ଧରି ଏହି ପରମ୍ପରା ପ୍ରଚଳିତ ହେଉଛି। ଏହି ପରମ୍ପରା ସମ୍ପର୍କରେ ଏକ ରୋଚକ ତଥ୍ୟ ଦିଅନ୍ତି ଏହାର ଆୟୋଜକ ଦିଗସନ ମଙ୍ଗରାଜ। ଶ୍ରୀ ମଙ୍ଗରାଜ ପେଶାରେ ଜଣେ ଶିକ୍ଷକ ଥିଲେ। ହଠାତ୍ ଶିକ୍ଷକତା ଛାଡ଼ି ସେ ଅଯୋଧ୍ୟା ଚାଲିଯାଇଥିଲେ। ସେଠାରେ କିଛି ବର୍ଷ ଅବସ୍ଥାନ କରିବା ପରେ ଗାଁକୁ ଆସି ରାମ ମନ୍ଦିର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ରଥଯାତ୍ରା ଆୟୋଜକ ପାଇଁ ମନସ୍ଥ କରିଥିଲେ। ଶ୍ରୀରାମ ହେଉଛନ୍ତି ଜଗନ୍ନାଥଙ୍କ ଭିନ୍ନ ଏକ ଅବତାର, ତେଣୁ ରାମଙ୍କ ପ୍ରତୀକ ସ୍ୱରୂପ ଜଗନ୍ନାଥଙ୍କୁ ରଖି ରଥଯାତ୍ରା ପାଳନର ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀ ମଙ୍ଗରାଜଙ୍କ ମୂଳ ଘର କାଙ୍କେରି ଗ୍ରାମରେ ଗାଁରୁ 2 କିମି ଦୂର କୁଢ଼ିମୁଣ୍ଡା ପାହାଡ଼ରେ ଶ୍ରୀରାମଙ୍କ ମନ୍ଦିର ରହିଛି। ଶ୍ରୀରାମଙ୍କ ମନ୍ଦିରରୁ ଆଜ୍ଞାମାଳ ନେଇ ତୃତୀୟାରେ କାଙ୍କେରି ଗ୍ରାମରୁ ରଥ ଆସୁ ଆସୁ ସନ୍ଧ୍ୟା ହୋଇଯାଇଥିଲା। ସନ୍ଧ୍ୟା ପରେ ରଥଟଣା ସମ୍ଭବ ନହେବାରୁ ଶ୍ରୀରାମ ମନ୍ଦିର ନିକଟସ୍ଥ ଏକ ସ୍ଥାନରେ ବିଗ୍ରହକୁ ରାତି ଯାପନ କରିବାକୁ ପଡ଼ିଥିଲା। ତହି ଆର ଦିନ ସେଠାରୁ ଭଗବାନ ରଥାରୂଢ଼ ହୋଇ ଶ୍ରୀରାମ ମନ୍ଦିରକୁ ଯାଇଥିଲେ। ଏ ନିଆରା ପରମ୍ପରା ଏବେ ବିଷୟରେ ପାଳିତ ହେଉଛି। ସମସ୍ତ ନୀତିକାନ୍ତି ମଙ୍ଗରାଜ ପରିବାର ଦ୍ୱାରା ସମ୍ପାଦିତ ହୋଇଥାଏ। ମଙ୍ଗରାଜ ପରିବାରର ମହିଳାମାନେ ସୁଭଦ୍ରାଙ୍କୁ ରଥାରୂଢ଼ କରୁଥିବା ବେଳେ ଡାକ୍ତର ଜୟରାମ ମଙ୍ଗରାଜ ଛେରାପହଁରା ନୀତି ସମ୍ପାଦନ କରିଥିଲେ। ଛତିଶଗଡ଼ ସୀମା ଲାଗି ରହିଥିବା ରଥଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।